ରୋଷେଇ କରିବା ପାଇଁ ଯେମିତି ସୁବିଧା, ସହଜ, ଅଳ୍ପ ସମୟ ଲାଗେ, ସେମିତି ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗେ। ଡାଲି ଆଉ ପନିପରିବା ପକାଇକି ଡାଲମା, ଉପାସ ବ୍ରତ ହେଉ କିମ୍ବା ଅନ୍ୟ ଦିନ, ଡାଲମା ବିନା ପିଆଜ ରସୁଣରେ ବି ବହୁତ ସୁଆଦିଆ ଲାଗେ। ସାଧାରଣତଃ କାର୍ତ୍ତିକ ମାର୍ଗଶିର ମାସରେ ଓଉ ଆଉ ମୁଗ ଡାଲି ପକାଇକି ଯେଉଁ ଡାଲମା ହୁଏ, ଆଜି ମୁଁ ସେଇ ଡାଲମା ତିଆରି କରିଛି। ଆଉ ଏଥିପାଇଁ ମୁଁ ନେଇଛି ଓଉ, ନଡ଼ିଆ, କଞ୍ଚା କଦଳୀ, ବୋଇତାଳୁ, ଏଠି ସାରୁ ନେଇଛି, କଞ୍ଚା କଦଳୀ ଆଉ ଖମ୍ବ ଆଳୁ ନେଇଛି, ବାଇଗଣ ନେଇଛି। ଆଉ ସବୁକୁ ମୁଁ ଏମିତି ଛୋଟ ମିଡ଼ିୟମ୍ ସାଇଜ୍ରେ କାଟି ପକାଇଛି। ଆଉ ଏଠି ମୁଗ ଡାଲିକୁ ଗୋଟେ ଗିନା ଏଠି ଭାଜି ଦେଇଛି, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ସେମିତି ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ, ସିଝିଗଲେ ଡାଲି ବେଶୀ ଘାଣ୍ଟି ହେଇଯିବନି, ସେଥିପାଇଁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଲେ ଡାଲି ଭଲ ସିଝି ବି ଯିବ ଆଉ ବେଶୀ ଘାଣ୍ଟି ବି ହେବନି। ଏଠି ଧୋଇକିନା ମୁଁ ଏଠି ଲୁଣ ଗୋଟେ ଚାମଚ ଦେଇକି ଫୁଟେଇ ଦେବି। ଫୁଟିଗଲା ପରେ ତା'ର ଯେଉଁ ଫେଣ ଅଂଶ ଥିବ ତାକୁ ବାହାର କରିଦେଲା ପରେ ସବୁ ପରିବା ଗୁଡ଼ାକୁ ଏଠି ପକାଇଦେବା। ଏଠି ଡାଲି ଆମର ଫୁଟିଗଲାଣି, ତାପରେ ପରିବା ଗୁଡ଼ାକୁ ମୁଁ ଏଠି ଏଡ଼୍ କରିଦେବି। ପରିବାରେ କିଛି ମାନେ ଲୁଣ ଗୋଟେ ଚାମଚ ଆଉ ହଳଦୀ ଗୋଟେ ଚାମଚ ପକାଇକି ତାକୁ 15 ମିନିଟ୍ ପାଇଁ ମୁଁ ଏଇଠି ସିଝିବା ପାଇଁ ରଖିଦେବି ହାଇ ଫ୍ଲେମ୍ରେ, ଯେମିତି ପରିବା ଗୁଡ଼ା ସବୁ ସିଝିଯିବ। ତାପରେ ଆମେ ଗୋଟେ ମସଲା ତିଆରି କରିବା। ପରିବା 15 ମିନିଟ୍ ପାଇଁ ସିଝିବା ଭିତରେ ଏଠି ମୁଁ ଓଉକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟି ଦେଇଛି ଆଉ ଗୋଟେ ଚାମଚ ଲୁଣ ଦେଇକି 2 3ଟା ହୁଇସିଲ୍ ଦେଇଦେବି। ଓଉ ସିଝିଯିବା ଭିତରେ ଏଠି ଗୋଟେ ଆମେ ଡାଲମାରେ ଗୋଟେ ମସଲା ପାଇଁ ଜିରା ଆଉ ଅଦାର ମସଲା ଗୋଟେ ତିଆରି କରିବା। ଯେମିତି ଗୋଟେ ଚାମଚ ଜିରା ଆଉ ଗୋଟେ ଖଣ୍ଡ ଅଦାକୁ ଏଇଠି ମୁଁ ମିକ୍ସରରେ ବାଟି ଦେଇଛି। ବାଟି ଦେଲା ପରେ ଏଇଠି ପରିବା ଗୁଡ଼ା 15 ମିନିଟ୍ରେ ଆମର ସିଝିଗଲାଣି। ଏଇଠି ଜିରା ଅଦା ବଟା ଯେଉଁ ମସଲା ଏଇଠି ଏଡ଼୍ କରିଦେବି। ତାପରେ 5 ମିନିଟ୍ କି 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏମିତି ରଖି ସିଝେଇ ଦେବା ପାଇଁ ରଖିଦେବି। ସିଝିଗଲା ପରେ ତାପରେ ଆମେ ଏଇଠି ଓଉକୁ ଯେଉଁ ସିଝେଇଥିଲେ, ଓଉ ଆଉ ନଡ଼ିଆକୁ ଏଇଠି ଏଡ଼୍ କରିଦେବି। ଓଉ ଆଉ ନଡ଼ିଆ କୋରାକୁ ଏଡ଼୍ କଲା ପରେ ଡାଲମା ଆମର ପୁରାପୁରି ସିଝିଯିବ, ମାନେ ସିଝି ଯାଇଛି। ଏଠି ଡାଲି ଗୁଡ଼ା ବି ପୁରା ଭଲସେ ସିଝିଯାଇଛି। ବର୍ତ୍ତମାନ ଆମ ଡାଲମା ପୁରା ଏକୁ ଓଉ ଆଉ ନଡ଼ିଆ କୋରା ପକାଇକି 5 ମିନିଟ୍ ପାଇଁ ମୁଁ ଫୁଟିବା ପାଇଁ ରଖିଦେବି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ତାକୁ ବଘେରାଇବା ପାଇଁ ମସଲା ତିଆରି କରିବା। ଡାଲମା ବର୍ତ୍ତମାନ ପୁରାପୁରି ହେଇଯାଇଛି। ନଡ଼ିଆ କୋରା ଆଉ ଓଉ ସବୁକୁ ପକାଇକି ମୁଁ 5 ମିନିଟ୍ ପାଇଁ ଫୁଟେଇ ଦେଲା ପରେ ଏଇଠି ଗୋଟେ ଭଜା ମସଲା ତିଆରି କରିବା ଡାଲମା ପାଇଁ। 2 ଚାମଚ ଜିରା, ଗୋଟା ଜିରା ଆଉ ଗୋଟେ ଶୁଖିଲା ଲଙ୍କା, ତାକୁ ଭାଜିକି ଥଣ୍ଡା କରିକି ତାକୁ ଗୁଣ୍ଡ କରିଦେବା। ତାପରେ ଏଇଠି ବଘାରିବା ପାଇଁ ମୁଁ ନେଇଛି ଗୋଟେ ଚାମଚ ଘିଅ, ଜିରା ଗୋଟେ ଚାମଚ, ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା ଆଉ ଭୁଷୁଙ୍ଗା ପତ୍ର। ସବୁ ଫୁଟିଗଲା ପରେ ଏଠି ଅଳ୍ପ କିଛି ହିଙ୍ଗୁ, ହିଙ୍ଗୁ ପକାଇଲା ପରେ ଏଇଠି ଗୋଟେ ଚାମଚର ଶୁଖିଲା ଲଙ୍କା ଗୁଣ୍ଡ ପକାଇଛି। ଡାଲମା ବଘାରିଲେ ଯେମିତି ରଙ୍ଗଟା ଟିକେ ଭଲ ଆସିବ, କଲର୍ ଭଲ ଆସିବ, ସେଥିପାଇଁ ପକାଇଲା ପରେ ସବୁକୁ ଭଲ ଭାବରେ ଭାଜି ଦେଲା ପରେ ଏଇଠି ସିଝା ଡାଲିକୁ, ଡାଲମାକୁ ପକାଇଦେବା। ଡାଲମା ଆମର ବର୍ତ୍ତମାନ ପୁରାପୁରି ରେଡ଼ି ହେଇଛି। ଏକୁ ଫୁଟିଗଲା ପରେ ଭଜା ମସଲାକୁ ଯେଉଁ ଆମେ ତିଆରି କରିଛେ, ଭଜା ଜିରା ଆଉ ଶୁଖିଲା ଲଙ୍କା ଭଜାର ଗୁଣ୍ଡକୁ ଏଠି ଏଡ଼୍ କରିଦେବା। ଏଡ଼୍ କରିଦେଲା ପରେ ଆଉ ମାତ୍ର ଗୋଟେ ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ବନ୍ଦ କରିକି ରଖିଦେବି। ଫୁଟିଗଲା ପରେ ଏଇଠି ଭଜା ଜିରା ଗୁଣ୍ଡ ଆଉ ଲଙ୍କା, ଭଜା ଜିରା ଲଙ୍କା ଗୁଣ୍ଡକୁ ଏଠି ଏଡ଼୍ କରିଦେବା। ବର୍ତ୍ତମାନ ପୁରାପୁରି ହେଇଗଲା ଆମର ଓଉ ଆଉ ମୁଗ ଡାଲି ପକାଇକି ଡାଲମା। ନଡ଼ିଆ ଆଉ ଓଉ ଯେଉଁ ପଡ଼ିଛି ଡାଲମାରେ, ମୁଗ ଡାଲି ଡାଲମା ଏଇଟା ବହୁତ ଟେଷ୍ଟ ଲାଗେ। ଓଉ ଯେହେତୁ ଟିକେ ଖଟାଳିଆ ହେଇଥାଏ, ଡାଲମାଟା ଟିକେ ଚଟପଟା ଲାଗେ। ଆଉ ଏଠି ଭଜା ଲଙ୍କା ପଡ଼ିଛି, ଖଟା ମିଠା, ଯେଉଁ ନଡ଼ିଆ ପଡ଼ିଛି, ନଡ଼ିଆର ସ୍ୱାଦ ବି ବହୁତ ବଢ଼ିଆ ଲାଗେ। ତ ଉପବାସ ବ୍ରତ ହେଉ କିମ୍ବା ଅନ୍ୟ ଦିନ, ଏମିତି ଡାଲମା ବହୁତ ହି ଟେଷ୍ଟ ଲାଗେ।